ଜୁରାବୁ ସଲାମ ଭୁବନେଶ୍ୱର ବୋଲି ଗୋଟେ ସିନେମା ଆସୁଛି ଯାହାକି ଜୁଲାଇ 26 ରିଲିଜ୍ ହେବ, କିନ୍ତୁ ଟ୍ରେଲରରୁ ସେ ତାକୁ ବିରୋଧ କରୁଛନ୍ତି ଓଡ଼ିଆ ରୋଷ୍ଟର ଭିତରେ। ଓଡ଼ିଆ ରୋଷ୍ଟର ମାନଙ୍କୁ ମୋର ବିନମ୍ର ଭାବେ ନିବେଦନ, ତମେ ତ କରିଯାଇଛ ବହୁତ ଫିଲ୍ମ, ବହୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛ, ତମେ ଅନ୍ୟମାନଙ୍କୁ କାହିଁ ବିରୋଧ କରୁଛ? ସଲାମ ଭୁବନେଶ୍ୱର ସୁଟିଂ ମୁଁ ଯାଇଥିଲି, ମୋ ନାତି ସେଥିରେ ହିରୋ ହେଇଛି, ଜଣେ ମୁସଲମାନ ଜଣେ ହିନ୍ଦୁ ଫ୍ରେଣ୍ଡ, ଇଣ୍ଟିମେଟ୍ ଫ୍ରେଣ୍ଡ, ସିଏ ତାକୁ ଭଲ ପାଏ, ସିଏ ତାକୁ ଭଲ ପାଏ। ଷ୍ଟୋରିଟା ହେଉଛି ଦିସ୍, ହିନ୍ଦୁ ମୁସଲମାନ ଭିତରେ ଭାତୃଭାବ ସୃଷ୍ଟି କରିବା, ଭାଇଚାରିଆ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଶ୍ରଦ୍ଧା ସୃଷ୍ଟି କରିବା। ଫିଲ୍ମଟା ସୁଟିଂ ହେଇନି, ରିଲିଜ୍ ହେଇନି, ତମେ ବିରୋଧ କରିବାଟା ମୁଁ ଭାବୁଛି ଠିକ୍ ହେବନି। ନା ନାଇଁ ନାଇଁ, ସେ ଦେଖିନାହାନ୍ତି, ରିଲିଜ୍ ହେଇନି। ରିଲିଜ୍ ହେବ କେବେ? ଜୁଲାଇ 26ରେ। ତାପରେ କହିବ କମର୍ସିଆଲ ଶାସ ଦେଇଦେବାଟା ଉଚିତ ନୁହେଁ। କେତେ କଷ୍ଟରେ ସେମାନେ କେତେ ପଇସା ଲୋନ୍ କରି ହାତରୁ ଖର୍ଚ୍ଚ କରି ଫିଲ୍ମଟା ସୁଟିଂ କରିଛନ୍ତି। ଏ ଏଗୁଡ଼ାକ ଠିକ୍ ହେଉନି, ବିରୋଧ କରିବାଟା ଠିକ୍ ହେଉନି, ମୋ ମତରେ ଜମା ଭଲ ହେଉନି। ବରଂ ସାହାଯ୍ୟ କର, କେମିତି ଭଲ ଭାବେ ରିଲିଜ୍ ହେବ, ସେ ଦୁଇ ପଇସା ଲାଭ ପାଇଲେ ଆଉ ଗୋଟେ କ'ଣ ଫିଲ୍ମ କରିବେ, ଓଡ଼ିଶାର ଗର୍ବ ବଢ଼ିବ, ମୁସଲମାନ ହିନ୍ଦୁ ଭିତରେ ଭାତୃଭାବ ସୃଷ୍ଟି ହେବ, ସ୍ନେହ ସୃଷ୍ଟି ହେବ, ଭଲ ହେବ। ନାଇଁ ନାଇଁ, ମୁଁ କେବେ କରିନି, ମୋର ଇଚ୍ଛା ଅଛି ସଲାମ ଭୁବନେଶ୍ୱର ଦେଖିବାକୁ ଯିବା ପାଇଁ, ସୁଟିଂ ସରିଲେ ରିଲିଜ୍ ହେଲେ ଯିବି। ହଁ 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 ହଁ, ଟୋକା ବେଳେ ସଲାମ ଭୁବନେଶ୍ୱର ବୋଲି ଗୋଟେ ସିନେମା ଆସୁଛି ଯାହାକି ଜୁଲାଇ 26ରେ ରିଲିଜ୍ ହେବ, କିନ୍ତୁ ଟ୍ରେଲରରୁ ସେ ତାକୁ ବିରୋଧ କରୁଛନ୍ତି ଓଡ଼ିଆ ରୋଷ୍ଟର ଭିତରେ। ଓଡ଼ିଆ ରୋଷ୍ଟର ମାନଙ୍କୁ ମୋର ବିନମ୍ର ଭାବେ ନିବେଦନ, ତମେ ତ କରିଯାଇଛ ବହୁତ ଫିଲ୍ମ, ବହୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛ, ତମେ ଅନ୍ୟମାନଙ୍କୁ କାହିଁ ବିରୋଧ କରୁଛ? ସଲାମ ଭୁବନେଶ୍ୱର ସୁଟିଂ ମୁଁ ଯାଇଥିଲି, ମୋ ନାତି ସେଥିରେ ହିରୋ ହେଇଛି, ଜଣେ ମୁସଲମାନ ଜଣେ ହିନ୍ଦୁ ଫ୍ରେଣ୍ଡ, ଇଣ୍ଟିମେଟ୍ ଫ୍ରେଣ୍ଡ, ସିଏ ତାକୁ ଭଲ ପାଏ, ସିଏ ତାକୁ ଭଲ ପାଏ। ଷ୍ଟୋରିଟା ହେଉଛି ଦିସ୍, ହିନ୍ଦୁ ମୁସଲମାନ ଭିତରେ ଭାତୃଭାବ ସୃଷ୍ଟି କରିବା, ଭାଇଚାରିଆ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଶ୍ରଦ୍ଧା ସୃଷ୍ଟି କରିବା। ଫିଲ୍ମଟା ସୁଟିଂ ହେଇନି, ରିଲିଜ୍ ହେଇନି, ତମେ ବିରୋଧ କରିବାଟା ମୁଁ ଭାବୁଛି ଠିକ୍ ହେବନି। ନା ନାଇଁ ନାଇଁ, ସେ ଦେଖିନାହାନ୍ତି, ରିଲିଜ୍ ହେଇନି। ରିଲିଜ୍ ହେବ କେବେ? ଜୁଲାଇ 26ରେ। ତାପରେ କହିବ କମର୍ସିଆଲ ଶାସ ଦେଇଦେବାଟା ଉଚିତ ନୁହେଁ। କେତେ କଷ୍ଟରେ ସେମାନେ କେତେ ପଇସା ଲୋନ୍ କରି ହାତରୁ ଖର୍ଚ୍ଚ କରି ଫିଲ୍ମଟା ସୁଟିଂ କରିଛନ୍ତି। ଏ ଏଗୁଡ଼ାକ ଠିକ୍ ହେଉନି, ବିରୋଧ କରିବାଟା ଠିକ୍ ହେଉନି, ମୋ ମତରେ ଜମା ଭଲ ହେଉନି। ବରଂ ସାହାଯ୍ୟ କର, କେମିତି ଭଲ ଭାବେ ରିଲିଜ୍ ହେବ, ସେ ଦୁଇ ପଇସା ଲାଭ ପାଇଲେ ଆଉ ଗୋଟେ କ'ଣ ଫିଲ୍ମ କରିବେ, ଓଡ଼ିଶାର ଗର୍ବ ବଢ଼ିବ, ମୁସଲମାନ ହିନ୍ଦୁ ଭିତରେ ଭାତୃଭାବ ସୃଷ୍ଟି ହେବ, ସ୍ନେହ ସୃଷ୍ଟି ହେବ, ଭଲ ହେବ। ନାଇଁ ନାଇଁ, ମୁଁ କେବେ କରିନି, ମୋର ଇଚ୍ଛା ଅଛି ସଲାମ ଭୁବନେଶ୍ୱର ଦେଖିବାକୁ ଯିବା ପାଇଁ, ସୁଟିଂ ସରିଲେ ରିଲିଜ୍ ହେଲେ ଯିବି। ହଁ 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 ହଁ, ଟୋକା ବେଳେ ଓଡ଼ିଆ।